ପୁରୀରେ ବିକାଶ ପାଠପଣା, ଏଠି ନା ଅଛି ରାସ୍ତା, ନା ମିଳୁଛି ପାନୀୟ ଜଳ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଯଦୁନାଥପୁର ପଞ୍ଚାୟତର ବଡ଼ ପାହାଡ଼ଘେରା ବେଲ ଟୁଙ୍ଗୁରୀରେ ବିକାଶ ସାତ ସପନ। ଇଏ ହେଉଛି ଗାଁକୁ ଯିବା ଆସିବା ପାଇଁ ରାସ୍ତା, ଖାଲ ଖମାରେ ଭର୍ତ୍ତି। ପାନୀୟ ଜଳ ସୁବିଧା କହିଲେ ଗୋଟିଏ ମାତ୍ର ଖୋଲା ପରିତ୍ୟକ୍ତ ନନ୍ଦକୂଅ, ଆଉ ତାହାରି ଉପରେ ନିର୍ଭର କରନ୍ତି ଗାଁର 35 ପରିବାର। ଗାଁରେ ବିଧବା ଓ ବୟସ୍କ ଲୋକ ଅଛନ୍ତି, ହେଲେ ଆଜି ଯାଏଁ ସେମାନଙ୍କୁ ମିଳିନି ଭତ୍ତା। ଆମର ସାର ବହୁତ ହଇରାଣ ଯାଉଛି, ମାନେ ପାଣିର ବହୁତ କଷ୍ଟ, ଆଉ ମାନେ ଗୋଟେ ଲିଟର ସେତିକି ଧରିବାର ପାଣି ନେଉଛି, ଆଉ ଛୁଆ ବି ମାନେ ଏଇ କୂଅର ପାଣି ନେଇଛି, ମାନେ ବହୁତ ମାନେ ଅସ୍କରା ପାଣିକା ପିଉଛି। ଆମେ ବହୁତ ହଇରାଣ ହେଉଛି ପାଣିରୁ, ମାନେ ଆମେ କେତେ କଷ୍ଟ ଭୋଗ କରି ଆମେ ପାଣି ନେଉଛି, ଆଉ ଆମକୁ ତ ସରକାର ବି ଆମେ ଦେଖିପାରୁନାହାନ୍ତି, ଆଉ କିସ କରିବି। ଆଉ ଆମ ଜଙ୍ଗଳ କଡ଼ରେ ବହୁତ ହଇରାଣ ଯାଉଛି। ଭତ୍ତା ପାଉଛ? ନାଇଁ ପାଇ। କେତେ ବର୍ଷ ହେଲାଣି ତମର? 60 ବର୍ଷ। 60ରୁ ପାର ହେଲାଣି? ପାର ହେଇଯାଇଛି। ଭତ୍ତା ପାଇନ? ପାଇନାହିଁ। କାହିଁକି ପାଇନ ଭତ୍ତା? ଦେନା ତ ଜାଣିବ। କାହାକୁ କହିଥିଲ? ସରପଞ୍ଚ ପଞ୍ଚାୟତ ଅଫିସ ଯାଇଥିଲ? କିସ କହିଲେ? ଗାଁ ଲୋକଙ୍କ ଦୁଃଖ ଏତିକିରେ ସରିନାହିଁ। ଗାଁରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଥିଲେ ମଧ୍ୟ ଅନେକ ଗରିବ ପିଲା ପାଠ ପଢ଼ିବାରୁ ବଞ୍ଚିତ, ଜଙ୍ଗଲରୁ କାଠପତ୍ର ଆଣିବାକୁ ଯାଉଛନ୍ତି, ପାଠ ବହିରେ ବନ୍ଧା ହୋଇଛି ଡୋରି। ନତା ଜଙ୍ଗଲକୁ ଯାଇକି କାଟି ପୋଷେଇ ହେଉଛେ, ଆଉ ତାର ବାପା ହିଁ ମରିଗଲା, ତାର ମା ତ ସଙ୍ଗା ପଳେଇଲା, ମୁଁ ପୋଷୁଛେ ଛୁଆକୁ, ନାତି ଛୁଆକୁ। ନା ଭତ୍ତା ତ ପାଇନାହିଁ, ଆଉ କିସ କରିବା। ଫର୍ମ ପକେଇ ପକେଇ ତ ଥକି ଗଲି, ଏଇ ହେଇଯିବ ହେଇଯିବ କହୁଛ। କିଏ କିଏ ରହୁଛ ତମେ? ଅଜା ଭତ୍ରା। ବାପା ମା ମରି ଯାଇଥିଲେ। କେତେ ବର୍ଷ ହେଲା? 15 ବର୍ଷ ହେଲା। ଜାଣିଥିଲ ତମେ? ହଁ। ପାଠ ପଢୁଛ? ନା। କାହିଁକି ପାଠ ପଢୁନ? ମୋ ଅଜା ପାଇଁ। କ'ଣ ହେଇଛି ଅଜା? ମୋ ଅଜାଙ୍କର ଗୋଡ଼ଟା ଫୁଲିଛି, ସେଥିପାଇଁ ମୁଁ ଯାଉନି। କ'ଣ କରୁଛ ତମେ? କାଠ ଆଣତେ ଯାଉଛି ଜଙ୍ଗଲକୁ। ହଁ। ତିନିଟା ଫ୍ୟାମିଲିର ବାପା ମା ନାହାନ୍ତି, ତ ସେ ବାପା ମା ନାହାନ୍ତି ମାନେ ସେ ଛୁଆଙ୍କ ସବୁ ସେ ଜଙ୍ଗଲ ଜିନିଷ ଭିତରେ ତାଙ୍କ ଇଏ କରିକି ଚାଲୁଛନ୍ତି, ଆଉ ଭତ୍ତା ବି ପାଉନାହାନ୍ତି। ଆଜ୍ଞା, ରାସ୍ତା ପାଇଁ ତ ଆମେ ବହୁତ କମ୍ପ୍ଲେନ୍ କରିକି ସରକାର ପାଖରୁ ଜଣେଇ ସାରିଲେ, ପଞ୍ଚାୟତରେ ଜଣେଇ ସରିଲା ପରେ ବି ବର୍ତ୍ତମାନ ସୁଦ୍ଧା ରାସ୍ତାଘାଟ କିଛି ହେଇପାରିନି। ପାଣି ତ ସେମିତି ସୁବିଧା ନାହିଁ ଆମର, ସେ ସରକାର କୂଅ କହିଲେ ଗୋଟିଏ କୂଅ, ଗାଁଟା ସାରା ଲୋକ ସମସ୍ତେ ବ୍ୟବହାର କରୁଛନ୍ତି। ଗାଁରେ ବିକାଶର ଚିହ୍ନ ବର୍ଣ୍ଣ ନାହିଁ, ଗାଁ ଲୋକଙ୍କ ଏହି ଜୀବନଶୈଳୀକୁ ଦେଖିଲେ ହିଁ ସ୍ପଷ୍ଟ ବାରି ହୋଇପଡୁଛି। ଏଠି ଆମେ ଆସିକି ଦେଖିଲୁ କିଛି ଅନାଥ ପିଲା ଅଛନ୍ତି, ଯେଉଁମାନଙ୍କର ବାପ ମା କେହି ନାହିଁ, ସେମାନେ ଆଜି ପର୍ଯ୍ୟନ୍ତ ସ୍କୁଲରେ ପାଠ ପଢ଼ିପାରୁନାହାନ୍ତି, ଏବଂ ତାଙ୍କ ନାଁରେ ଯେଉଁ ରାସନ କାର୍ଡ଼ରେ ଚାଉଳ ମିଳିବା କଥା ସେ ଚାଉଳ ମଧ୍ୟ ପାଇପାରୁନାହାନ୍ତି। ଏବଂ ଅନେକ ଲୋକ ଅଛନ୍ତି ଏଠି ଯେଉଁମାନେ ବାର୍ଦ୍ଧକ୍ୟ ହେଲେଣି, 60ରୁ ଉର୍ଦ୍ଧ୍ୱ ବୟସ ହେଲାଣି, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତାରେ ଅନ୍ତର୍ଭୁକ୍ତ କରାଯାଉନାହିଁ, ସେମାନେ ଭତ୍ତା ଟିକେ ପାଇପାରୁନାହାନ୍ତି। କିଛି ମାଆ ମାନେ ଅଛନ୍ତି ବିଧବା ହେଲେଣି, ତାଙ୍କର ବିଧବା ଭତ୍ତା ମଧ୍ୟ ନାହିଁ। ଏ ଗାଁର ଯେତିକି ଲୋକ 35 ଘର ଲୋକ ଅଛନ୍ତି, ସେ 35 ଘର ଲୋକରେ ପାଖାପାଖି 200 ଲୋକ ବସବାସ କରୁଛନ୍ତି, ଗୋଟିଏ କୂଅ, ଗୋଟିଏ ନନ୍ଦକୂଅ, ସେଇ ନନ୍ଦକୂଅରେ ସମସ୍ତେ ପାଣି ନେଇକି ପିଉଛନ୍ତି। ତେବେ ସରକାର ଯେଉଁ ରାସ୍ତାଘାଟରେ ମାରିଦେଉଛନ୍ତି, ବସୁଧା ଯୋଜନାରେ ସମସ୍ତେ ଭଲରେ ପାଣି ପାଉଛନ୍ତି, ତେବେ ଆଜ୍ଞା ବାସ୍ତବ ଚିତ୍ର ଦେଖନ୍ତୁ ଏଠି କିଭଳି ଭାବରେ ଏହି ଦୁର୍ଗମ ଏରିଆରେ ଲୋକମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ତେବେ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାର ସୁବିଧା ଏଇ ଖଡ଼ିଆ ସାହିର ଲୋକମାନଙ୍କୁ କେବେ ମିଳିବ, ଏବଂ ଏମାନଙ୍କର କେବେ ଗାଁର କେବେ ବିକାଶ ହେବ, ତାହା ଦେଖିବାକୁ ବାକି ରହିଲା। ଖଡ଼ିଆ ସାହି ଗ୍ରାମର ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।